আজ ভাই জেল ফরচুমান আজ বাজার গরম হব আরে লগাবে মুসা ভাই খুশিরে আজ পুরা সেলিব্রেট হলো না আচ্ছা তুই এক নম্বর ফুটো লগাবে আজ বাজার মান্দা পড়ছিল আজ ঠার বাজারে গরম হব লগা বল বাবা Oh my God! রঙ্গবতী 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 ଦେଖିଲୁ ଏଟା ଗୋଟାକେ ଛଇଛାଟେ ଟୋକଟା ଆସିଛି ଚାଲ ରବେ ଚାଲ ମୂଷା ଭାଇ ନାହିଁ କଣ ନିଜୁ କଣ ଭାବିଛି କି ଏଇ ଚୁପଚାପ ଯାଅ ସେ ଶଳା ପାଖରୁ ବଟି ଆଣ କାରଣ ମୂଷା ଭାଇ ଆସୁଥିବା ଖୁସିରେ ଆଜି ସେଲିବ୍ରେଟ ହବ ଆମେ ଯାଅ ବେଙ୍ଗो ଭାଇ ଏ ଯୋଉ ନାଲି ଆମ୍ବ ପିନ୍ଧିକି ଆସିଲେ ନାଲି ନାଲି ହଁ ଆଜି ସେ ନେଳି କରମଙ୍ଗା ହବ କେମିତି ଧ ଧ ତାକୁ ଆଜି ମୂଷା ଭାଇ ଜେଲରୁ ଆସିଛି ମାନେ ଦାଦା ବଟି ଦବାକୁ ହବ ମୁଁ ପରା ମୂଷା ଭାଇ Oh no! ଭାଇ ତମର ଇଏ କି ରୂପ ତମକୁ ଏ ଚନ୍ଦନ ଫନ୍ଦନ କିଏ ଲଗେଇଲା ଭାଇ ଜେଲ ଯାଇ କଣ ତମେ ବାବା ହେଇଗଲ ଆବେ ଶଳା ଶଳା ଭାଇ କି ଚିହ୍ନିବ ନା ଶଳା ଆମ ଭାଇ ଆବେ ଯାଅ ବେ ହାର ଆଣ ଚନ୍ଦନ ଟିପା କାଢି ସିନ୍ଦୁର ଲଗାଅ ବେ ଭାଇ ଜେଲ ଯିବା ଦିନଠୁ ବିଡି ଖାଇବାକୁ ପଇସା ନାହିଁ ହାର ଆଣିବା ପାଇଁ କୋଉଠୁ ପଇସା ଆଣିବୁ ଲଗା ଲଗା ହାତ କାଟିକି ସିନ୍ଦୁର ଭାଇ ମଥାରେ ଭାଇ ଆଜି ରକ୍ତର ଅଭିଷେକ ହେବେ ବେଙ୍ଗ ହାତ କାଟି ଲଗା Oh my God! ଆଜି ମୂଷା ଭାଇ ଆସିଛି ରେ চলো চলো কোউ পেলে পুয়া ভর্তি দৌনি চলো রে Oh no! মতে কো ভাই আরে মো গলি ভিতরে কিয়ে চন্ডি চামুন্ডা মাতি যাবে হ্যাঁ চন্ডি চামুন্ডা কোন সব মহিলা করে হ্যাঁ চলো রে গুন্ডুচে আরে কিয়ে ভোটি দৌনଥିଲା রে ଏ ବିବି ବିବି এই বিপি মণি এই বিপি মূଷାକୁ ଚାଷୀ ମାନେ ବି ଡରୁଛନ୍ତି ଚଲ ଏ ମାଲିକ ତମେ ଉଠ ଉଠ ମୁଁ ଯାଉଛି ଭାଇ ଦେଖିଲ ମତେ ଦେଖିଲ ଡର ମାନ ନାହିଁ ହଁ ଦୁଟା ପୁରା କୋକିଶିଆଳି ରେ ଏଇ ବଟି କାଢ ବଟି ଦଉ ଦିଅ ଦଉଛି ହଁ ମଣି ଦବ ଏବେ ଦବ ମୂଷା ଭାଇ ଆସି ଯାଇଛି ପଳେଇଲେ ତମେ ଜେଲ ଯିବା ଠାରୁ ଆମକୁ କେହି ଆଉ ପଚାରୁ ନାହାନ୍ତି କେହି ଆମକୁ ଡରୁ ନାହାନ୍ତି ନାଇଁ ରେ ମଣି ଡରିବେ ଡରିବେ ନା ଭାଇ ଏ ବଡ ବଡ ଦୋକାନୀଙ୍କ କତିରେ ବର୍ତ୍ତମାନ ଆମର କାର୍ତ୍ତି ଚଳିବନି ନା ତାହେଲେ ଛୋଟ ଛୋଟ ଦୋକାନୀକି ଆମେ ଆଟାକ କରିବା ହଁ ଆମେ ଝୁମ୍ପୁଡି ଘର ଦେଖିକି ଆଟାକ କରିବା ନିଶ୍ଚିତ ତା ନହେଲେ ଆମେ ଭାଇ ଜେଲ ଗଲା ଦିନ ଆମେ ବିଡି ଗୋଟେ ପାଇନୁ ଏବେ ତମ ଘରେ ରକ୍ତ ଲାଗିବ Oh my God! ଭାଇ ଠିକ କହିଛି ଭାଇ ବେଙ୍ଗ ଗୁଣ୍ଡୁଚି ଚାଲ ଏବେ କଣ କରିବା ଚାଲ ନେକ୍ସଟ ଶିକାର ଚାଲ ମାଲ ଦବନି ଚାଲ ଭଳି କୁଆଡେ ଗଲେ ବଟି କାଳେ ଭାଇ ବେପାର ନାହିଁ କୋଉଠୁ ଆଣିବି ବେପାର ନାହିଁ ଭୋଟି ବେପାର ନାହିଁ କହୁଛ ମୁଁ ବେପାର ମଣି ଆଉ ଖସି ଯାଇପାରିବୁନି ମଣି ବର୍ଷେ ହେଲାଣି ଦେଇ ନେଇ ବର୍ଷେ ହେଲାଣି ଭାଇ ତା ତଣ୍ଟିଟା କାଟିଦେବି ଉଡାଅ ଉଡାଅ କୁରକୁରା ଧଉଳ ଯାହା ପାରୁଛ ମଣି ଚାରି ଦିନ ଚାଖଣା ନେଇ ଚାଲ ମଣି ମୂଷା ଭାଇକି ଚିହ୍ନିନି ଆସ ମୂଷା ଭାଇକି ଚିହ୍ନିନି ପୁଅ ଭାଇ ଦେଖିଲ ତ ସେ ଦୋକାନରୁ କେମିତି ଆମେ କୁକୁଡ଼ା ଫୁକୁଡ଼ା ସବୁ ଟେକି ନେଇ ଆସିଲୁ ଆଉ ତମେ ଖାଲି କହିଥିଲେ ଦୋକାନଟାକୁ ଜାଳି ଦେଇକି ମାସ କରିଦେଇଥାନ୍ତି আবে আসো ভাই
আবে এটা আম্বুলেন্স টা আর তবে এইଥିରେ তুমি গুন্ডামি করিব আর গলির চন্ডি চামুন্ডা হবো হ্যাঁ আচ্ছা আম্বুলেন্স কু দেখিকি লুচি যাওছ তুমি ভাই তুমি জেলে রইকি পুরা সাহসী হয়ে যাইছো পুরা তোমাকে আর ভয় ডর কিছু নাই আবে আবে ମୁଁ ପୁରା ଏବେ ଜେଲରୁ ଆସିଛି ଆଉ ମତେ ମଣି କାହିଁ ପୁଲିସ ଧରିବ ତାମାନେ ଆମକୁ ଧରିବେ ଆରେ ଚାଲ আবে আবে এଠି ଲୁଚିଛ କଣ ବେ ଶିଆଳ ଭଳିଆ ଭାଇ ତମେ ସିନା ଜେଲ ଫେରିଛ ତମକୁ ପୋଲିସ ଭୟ ନାହିଁ ଆମେ ପୁରା ମୂଳରୁ ଜେଲ ଯାଇନୁ ଆବେ ଏ ଲାଇନରେ କାମ କରିବାକୁ ହେଲେ ମଣି ଛାତିଟାକୁ ଟିକେ ଢଳେଇ ପକାବେ ଏଟା ଏମିତି କଣ ହଉଛି ମଣି ଗଲା ଦିନ ପଇସା ନଥିଲା ଆସ୍କା ଫଟି ଖାଲି ପିଇଛି ଆସ୍କା ଫଟି ହେ ମଣି ଏ ଭିଡ କୋନ ମୋର ପାଖରେ ଟିକେ ବିଦେଶୀ ମାଲ ଏବେ ଏଟାକୁ ସାଇଲେଣ୍ଟ କରିଦିଅ ଆଉ ତାପରେ ଏ ଶୁଣ ଆଉ ଟିକେ ଅଧିକ ଟେକ୍ନୋଲୋଜିର ଆମକୁ ଯନ୍ତ୍ରପାତି ଖରିଦ କରିବାକୁ ପଡିବ ହଁ ଠିକ ଠିକ ভাই ঠিক কହୁছি ଶୁଣ ଦି ଚାରିଟା ପିରକ ଦିଟା ଚୁଞ୍ଚି Oh my ଆଉ god. 4-5ଟା ଖଣ୍ଡ ଡାମ୍ଫଳ ରେଡି କର ଭଉଣୀ ବୁଝିଲେ ନା ନାଇଁ ଭିଡିଓଟାକୁ ଦେଖିବେ ଆଉ ଯଦି ଭଲ ଲାଗିଲା ଭଉଣୀ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ଯଦି ଲାଇକ୍ କମେଣ୍ଟ ସେୟାର ନ କରନ୍ତି ଆମର ଛୁଞ୍ଚି ଡାଫଣ ପିରକ ସବୁ ରେଡି ଆଉ ଯାହା ହବ ଆପଣ ତ ବୁଝିପାରୁଥିବେ ଜୟ ଜଗନ୍ନାଥ।